ଜାଣିଛନ୍ତି ପ୍ରଜାପତି ଗୋଡ଼ ଦ୍ୱାରା ସ୍ୱାଦ ଚାଖିଥାଏ ଦୁନିଆର ସବୁ ପ୍ରାଣୀ ଜୀବ ଦ୍ୱାରା ସ୍ୱାଦ ଚାଖିଥାନ୍ତି କିନ୍ତୁ କାହିଁକି ଯେ ପ୍ରଜାପତି ଗୋଡ଼ ଦ୍ୱାରା ସ୍ୱାଦ ଚାଖିଥାଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଶ୍ରୀରାମଙ୍କର ପ୍ରକୃତ ଭକ୍ତ ସେ ହୋଇଥିବେ ସେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ ପ୍ରଜାପତି ଗୋଡ଼ ଦ୍ୱାରା ସ୍ୱାଦ ଚାଖିଥାଏ କାରଣ ତା ଗୋଡ଼ରେ ସ୍ୱାଦ ଗ୍ରନ୍ଥି ବା ଟେଷ୍ଟ ବୁଡ଼୍ ଥାଏ ଯାହାକି ତାର ତାକୁ ସ୍ୱାଦ ଚାଖିବାରେ ପାଇଁ ଚାଖିବା ପାଇଁ ସାହାଯ୍ୟ